ପୋର୍ସର ରଖାଯାଇଛି ଏବଂ ଆପଣ ନିରନ୍ତର ଭାବେ ଦେଖୁଛନ୍ତି ଦୀର୍ଘ ସମୟ ଧରିକି ଦୀର୍ଘ ଲମ୍ବା ସମୟ ଧରିକି ରୁଦ୍ର ମହାରଥୀ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ସାଧାରଣ ଜନତା ଏବଂ ସାଧାରଣ ଭୋଟରଙ୍କ ଭଳି ଲମ୍ବା ଲାଇନ୍ରେ ଛିଡ଼ା ହେବା ସହିତ ସମସ୍ତଙ୍କୁ ଉତ୍ସାହ କରୁଛନ୍ତି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ସମସ୍ତଙ୍କର ମନୋବଳ ଦୃଢ଼ କରୁଛନ୍ତି ଯେ ଆପଣମାନେ ଆସନ୍ତୁ ଆପଣଙ୍କର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ପିପିଲି ଡେଲାଙ୍ଗର ଇଏ ବିଧାନସଭା କ୍ଷେତ୍ରରେ ଅଧିକରୁ ଅଧିକ କିଭଳି ଭାବେ ମତଦାନ ହେବ ସେ ନେଇ ମଧ୍ୟ ବାର୍ତ୍ତା ରଖୁଛନ୍ତି ଦୀର୍ଘ ସମୟ ଧରିକି ଯେହେତୁ ବର୍ତ୍ତମାନ ରୁଦ୍ର ମହାରଥୀ ଛିଡ଼ା ହୋଇଛନ୍ତି ଆଉ କିଛି ଟିକିଏ ପ୍ରତିକ୍ରିୟା ନେବା ରୁଦ୍ର ଦୀର୍ଘ ସମୟ ଧରିକି ସାଧାରଣ ଜନତା ଆପଣ ଏଠି ପ୍ରାର୍ଥୀ ହେଲେ ମଧ୍ୟ ସାଧାରଣ ଭୋଟର କ'ଣ କହିବେ ଯେ ଗୋଟିଏ ପଟେ ଇଏ ଯେଉଁଭଳି ଭାବେ କୋଭିଡ଼ର ନିୟମ ପାଳନ କରାଯାଉଛି ଏବଂ ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇକି ଉତ୍ସାହ ସହକାରେ ଭୋଟ୍ ଦେବାକୁ ଆସିଛନ୍ତି ଅଧିକରୁ ଅଧିକ କିଭଳି ଭାବେ ମତଦାନ ସାବ୍ୟସ୍ତ ହେବ କ'ଣ କହିବାକୁ ଚାହିଁବେ ନିଶ୍ଚିତ ରୂପେ ଦେଖନ୍ତୁ ଯାହା ପ୍ରୋଟୋକଲ୍ ରହିଛି ମୁଁ ପ୍ରୋଟୋକଲ୍ ଭାଙ୍ଗିକି ମୋର କ୍ୟାଣ୍ଡିଡେଟ୍ ବୋଲି ଆଗୁଆ ଯାଇକି ଭୋଟ୍ ଦେବାର ଯାଇକି ଦେଇଦେବି ସେଇ ପ୍ରୋସେସ୍ ମୁଁ ଫଲୋ କରେନି ମୁଁ ଆଗରୁ ବି ବାପାଙ୍କଠୁ ଶିଖିଛି ସେଇ ଜିନିଷ ଫଲୋ କରୁଛି ଯାହା ରୁଲ୍ ସମସ୍ତଙ୍କ ପାଇଁ ମୋ ପାଇଁ ବି ସେମ୍ ରୁଲ୍ ଯାହା ଏଇ ସର୍କଲ୍ ଭିତରେ ରହିବାର ଅଛି ସର୍କଲ୍ ଭିତରେ ରହିବି ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଗାଇଡ଼ଲାଇନ୍ସ ମାନିକି ଭୋଟ୍ ଦେବି ଏବଂ ବହୁତ ଲୋକ ବି ସମସ୍ତେ ଦେଖୁଥିବେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଭୋଟ୍ ଦେବା ପାଇଁ ଆସିଛନ୍ତି ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକି ଆପଣ ଆସିକି ଭୋଟ୍ ଦିଅନ୍ତୁ ଏବଂ ଭୋଟିଂ ପରସେଣ୍ଟେଜ୍ ଓଭରଅଲ୍ ଭୋଟିଂ ପରସେଣ୍ଟେଜ୍ଟିକୁ ବଢ଼େଇକି ଆପଣଙ୍କର ମତଦାନ କରନ୍ତୁ ସକାଳ 7:00 ଯଦି ଦେଖିବା ସନ୍ଧ୍ୟା 6:00 ପର୍ଯ୍ୟନ୍ତ ମତଦାନ ପାଇଁ ବ୍ୟବସ୍ଥା କରାଯାଇଛି ଏହା ଭିତରେ ଆପଣଙ୍କର ଆଶା ଅଛି ଯେ ଏ ଚଳିତ ଥର ଅଧିକରୁ ଅଧିକ ପରସେଣ୍ଟେଜ୍ ଲୋକ ଆସିବେ ଭୋଟ୍ ଦେବେ ନିଶ୍ଚିତ ରୂପେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ବୁଥ୍ ସଂଖ୍ୟା ବି ବଢ଼ିଛି ବିଶ୍ୱାସ ଅଛି ମୋର ଭୋଟିଂ ପରସେଣ୍ଟେଜ୍ ବଢ଼ିପାରେ ବୁଥ୍ ସଂଖ୍ୟା ବଢ଼ିଛି ଭୋଟ୍ ପ୍ରତିଶତ ମଧ୍ୟ ବଢ଼ିବ ଏ ଆଶା ରହିଛି ଏ ସଚେତନତା ବାଣୀ ମଧ୍ୟ ଲୋକମାନଙ୍କ ପାଇଁ ରହିଛି ତେଣୁ ପ୍ରତ୍ୟେକ ଲୋକ କିଭଳି ଭାବେ ଆସିବେ ମତଦାନ ସାବ୍ୟସ୍ତ କରିବେ ଦେଖନ୍ତୁ ଇଏ ଲମ୍ବା ଲାଇନ୍ ସାଧାରଣ ଜନତାଙ୍କର ସାଧାରଣ ଭୋଟରଙ୍କର ଇଏ ଲମ୍ବା ଲାଇନ୍ ଆଜି ଆମେ ସେଇ ସାଧାରଣ ଭୋଟରଙ୍କୁ ସାଧାରଣ ବୋଲି କହିପାରିବା ନାହିଁ କାରଣ ସେମାନଙ୍କର ଗୋଟିଏ ଗୋଟିଏ ଭୋଟ୍ ଏତେ ମୂଲ୍ୟବାନ ସେମାନେ ଆଜି ଅସାଧାରଣ ବ୍ୟକ୍ତିତ୍ୱ ପ୍ରତ୍ୟେକ ଭୋଟର ଆଜି ଅସାଧାରଣ ବ୍ୟକ୍ତିତ୍ୱ ପ୍ରତ୍ୟେକ ଭୋଟରଙ୍କର ଆଜି ଭୋଟ୍ର ମୂଲ୍ୟ ଯେଉଁଭଳି ଭାବେ ଗୁରୁତ୍ୱ ରହିଛି ତେଣୁ ସେଠି ଆଜି ସମସ୍ତେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ